ଜିତ୍ ବୋଲି ଜଣେ ପୁଅ ନନ୍ଦିନୀ ନାଁର ଜଣେ ଝିଅକୁ ବହୁତ ଭଲ ପାଉଥିଲା। ସେ ଝିଅକୁ ତା ମନ କଥା କହିବାକୁ ଚାହୁଁଥାଏ, କିନ୍ତୁ ସାହସ କରି କେଉଁଦିନ କହିପାରେ ନାହିଁ। ଜିତ୍ର ବିଶ୍ୱାସ ଥିଲା ଯେ ନନ୍ଦିନୀ ବି ତାକୁ ଭଲ ପାଉଛି ବୋଲି। କାହିଁକି ନା ଗୋଟିଏ ଦିନ ଜିତ୍ ସାଇକେଲରେ ସ୍କୁଲ ଯାଉଥିବା ସମୟରେ ନନ୍ଦିନୀ ଆଉ ତା ସାଙ୍ଗ ମଧ୍ୟ ସ୍କୁଲ ଯାଉଥିଲେ। ସେତିକିବେଳେ ନନ୍ଦିନୀ ତା ସାଙ୍ଗକୁ କହିଲା, ତୁ ଜିତ୍କୁ କହ ସେ ମୋତେ ସାଇକେଲରେ ବସାଇକି ନେବ। ନନ୍ଦିନୀର ସାଙ୍ଗ କହିବାରୁ ଜିତ୍ ମନା କଲା। କହିଲା, ତୁମେ 2 ଜଣ ଯାଉଛ, ମୁଁ କେମିତି ନନ୍ଦିନୀକୁ ଏକୁଟିଆ ବସାଇକି ସାଇକେଲରେ ନେବି। ଆଉ ଏମିତି ମଧ୍ୟ ନନ୍ଦିନୀ ଯେତେବେଳେ ଜିତ୍ ସହିତ ଦେଖା ହୁଏ ଗାଁରେ, ତାକୁ ଦେଖି ମୁରୁକି ମୁରୁକି ହସେ। ତା ସାଙ୍ଗରେ କଥା ନଥିଲେ ମଧ୍ୟ ସେ କଥା ହୁଏ। ଏମିତିକି 2 ଜଣ ଆଖିରେ ଅନେକ କଥା ହୁଅନ୍ତି, କିନ୍ତୁ କେହି କାହା ମନ କଥା କହିପାରନ୍ତି ନାହିଁ। ଜିତ୍ର କଲେଜ ପରେ ପରେ ତାକୁ ଚେନ୍ନାଇରେ ଜବ୍ ମିଳିଗଲା। ଆଉ ସେ ଗାଁ ଛାଡ଼ି ଚେନ୍ନାଇରେ ରହିଲା ସତ, କିନ୍ତୁ ନନ୍ଦିନୀ କଥା ବହୁତ ମନେ ପକାଇଲା। ଆଉ ସେ ରହି ନ ପାରି ନନ୍ଦିନୀର ଭାଇ ସହିତ କଥା ହେବା ବାହାନା କରି ନନ୍ଦିନୀ ଘରକୁ ଫୋନ୍ କଲା। ଠିକ୍ ନନ୍ଦିନୀ ଫୋନ୍ଟି ଉଠାଇଲା ଆଉ ତା ସାଙ୍ଗରେ କଥା ହେଲା। ଏମିତି କଥା ହଉ ହଉ ସବୁଦିନ 4ଟା ବେଳେ କଥା ହୁଅନ୍ତି। ତାକୁ ନନ୍ଦିନୀ ପଚାରେ, ଆରେ ତୁ ଗାଁ ଛାଡ଼ି ଏକୁଟିଆ ଏତେ ବାଟରେ ଅଛୁ, ତୋର କ'ଣ ଗାଁ କଥା କାହାର କିଛି ମନେ ପଡ଼ୁନି କି? ଆଉ ସେଇଟା ବାହାର ଜାଗା, ଦେଖିକି ଥିବୁ କେଉଁ ଝିଅ ପିଲାକୁ ଅନେଇବୁ ନାହିଁ। ଆଉ ଦିନେ ଦିନେ କହେ, ମୁଁ ଜାଣିଥିଲି ତୁ ଠିକ୍ 4ଟା ବେଳେ ଫୋନ୍ କରିବୁ, ସେଇଥିପାଇଁ ମୁଁ ମୋ ପାଖରେ ଫୋନ୍ଟା ରଖିଥିଲି। ଏମିତି ବହୁତ ଦିନ କଥା ହେଲେ, 6 ମାସ ପର୍ଯ୍ୟନ୍ତ କଥା ହେଲେ। ଏମିତି 6 ମାସରେ କେଉଁ ଦିନ ନାହିଁ ଯେ ଏ 2 ଜଣ କଥା ହେଇନାହାନ୍ତି ବୋଲି। ହଠାତ୍ ଦିନେ ଜିତ୍ର ମୋବାଇଲଟା ହଜିଗଲା। ସେଥିପାଇଁ ସେ କିଛି ଦିନ ନନ୍ଦିନୀ ସହିତ କଥା ହେଇପାରିଲା ନାହିଁ। ବହୁତ ମନ ଦୁଃଖରେ ବଇଛି। ଜିତ୍ର ସାଙ୍ଗ ଆସି ଜିତ୍କୁ ପଚାରିଲା, ଆରେ କ'ଣ ମନ ଦୁଃଖ କରି ବଇଛୁ କାହିଁକି? ତା ସାଙ୍ଗ ପଚାରିଲା। ଜିତ୍ ସେତେବେଳେ ଉତ୍ତର ଦେଲା, କହିଲା, ଆରେ ଭାଇ, ମୋର ତ ଏଭଳିଆ ଅସୁବିଧା ହେଇଯାଇଛି, ମୋବାଇଲଟା ହଜିଗଲା, ମୁଁ ମୋବାଇଲରେ କଥା ହେଇପାରୁନି। ଆଉ ଜିତ୍ର ସାଙ୍ଗ କହିଲା, ତୁ ଚିନ୍ତା କରନି, ମୁଁ ମୋବାଇଲରେ କଥା ହୁଏ। ତାପରେ ତା ସାଙ୍ଗ ମୋବାଇଲ ଦେଲା। ଜିତ୍ ନନ୍ଦିନୀ ପାଖକୁ ଫୋନ୍ କଲା। ନନ୍ଦିନୀ ପଚାରିଲା, ଏତେ ଦିନ କ'ଣ ପାଇଁ ଫୋନ୍ କରିନଥିଲୁ, କ'ଣ ହେଇଥିଲା? ଏ କହିଲା, ଏଭଳିଆ ଅସୁବିଧା, ମୋର ଫୋନ୍ଟା ହଜିଯାଇଥିଲା। ଏମିତି କଥା 2-4 ଦିନ ହେଲା। ତାପରେ ଜିତ୍ ନିଜେ ଗୋଟେ ମୋବାଇଲ ନେଲା ଆଉ ତାପରେ ତା ସାଙ୍ଗର ମୋବାଇଲ ତାକୁ ଫେରାଇ ଦେଲା। ଜିତ୍ ଯେଉଁ ତା ସାଙ୍ଗ ମୋବାଇଲରେ ଫୋନ୍ କରିଥିଲା, ସେଇ ମୋବାଇଲକୁ ଦିନେ ନନ୍ଦିନୀ ଫୋନ୍ କଲା। ଦେଖିଲା ସେ ନମ୍ବରରେ ଜଣେ ସ୍ତ୍ରୀ ଲୋକଟା ଫୋନ୍ ଉଠାଉଛି। ସେଥିପାଇଁ ସେ ମନେ ମନେ ରାଗିଗଲା। ଆଉ କିଛି କହିଲା ନାହିଁ ଜିତ୍କୁ। ଆଉ ଜିତ୍ର ଫୋନ୍ ବି ଉଠାଇଲା ନାହିଁ। ଜିତ୍ ବହୁତ ମନ ଦୁଃଖ କରି ବସିଲା। ଏମିତିକି 8-9 ଦିନ ପରେ ପୁଣି ଥରେ ଫୋନ୍ କଲା ଜିତ୍। ତାକୁ ଉଠାଇଲା ନନ୍ଦିନୀ ଆଉ କହିଲା, ସେଠି ତୁ ବାହାସାହା ହେଇଗଲୁଣି, ଭଲରେ ଅଛୁ, ଆଉ କାହିଁକି ଆସିବୁ, ଭାଉଜ କେମିତି ଅଛନ୍ତି, ଏସବୁ ପଚାରିଲା। ଆରେ ଜିତ୍ ତାକୁ ଯେତେ ବୁଝାଇବାକୁ ଚେଷ୍ଟା କଲା, କିନ୍ତୁ ସେ ବୁଝିଲା ନାହିଁ। କହିଲା, ମୁଁ ସେଦିନ ଫୋନ୍ କରିଥିଲି, କି ଜଣେ ସ୍ତ୍ରୀ ଲୋକ ଉଠାଇଥିଲା। ସେ କହିଲା, ଆରେ ସେଟା ମୋ ସାଙ୍ଗର ତା ସ୍ତ୍ରୀ ଉଠାଇଥିବ ବୋଧେ, ଏଭଳିଆ ମୁଁ କିଛି କରିନାହିଁ। କିନ୍ତୁ ନନ୍ଦିନୀ ବୁଝିବା ଅବସ୍ଥାରେ ନଥିଲା। ଆଉ ଫୋନ୍ଟା କାଟିଦେଲା। ଆଉ କେବେ ବି ତା ଫୋନ୍ଟା ଉଠାଇଲା ନାହିଁ। ସେ ବହୁତ ମନ ଦୁଃଖ କରି ବସିଛି। ଏ ସମୟରେ ତା ସାଙ୍ଗ ଆସିଲା। ପଚାରିଲା, ଆରେ କ'ଣ ହେଇଛି? ସେ କହିଲା, ଆରେ ମୋର ଏଭଳିଆ ଅସୁବିଧା ହେଲା, ସେ ମୋ ଫୋନ୍ଟା ଉଠାଉ ନାହିଁ। ଜିତ୍ର ସାଙ୍ଗ ତାକୁ କହିଲା, ତୁ ଗୋଟେ କାମ କର, ଆଉ ଗୋଟେ ଅଲଗା ନମ୍ବର ତାକୁ ଫୋନ୍ କର, ତୋ ଆଡ୍ରେସ୍ କହ, ଆଉ ତାକୁ ସେଇଦିନ ହିଁ ପ୍ରପୋଜ୍ କରିଦେ। ତା ସାଙ୍ଗ କଥା ଶୁଣି ସେ ସେଇଆ ହିଁ କଲା। ଯେତେବେଳେ ତାକୁ କହିଲା ତା ମନ କଥା, ସେ ତାକୁ ତୁ କ'ଣ ପାଗଳ ହେଇଗଲୁ କହିକି ତାକୁ ଫୋନ୍ଟାକୁ କାଟିଦେଲା। କିଛି ସମୟ ପରେ, 1-2 ଘଣ୍ଟା ପରେ ଜିତ୍ ପାଖକୁ ଗୋଟେ ଫୋନ୍ ଆସିଲା। ସେ ଫୋନ୍ଟି ଥିଲା ଜିତ୍ର ଜଣେ ଗାଁର ପୁରୁଣା ସାଙ୍ଗର। ସେ କହିଲା, ଆରେ ଜିତ୍, ତୁ ନନ୍ଦିନୀକୁ ଭଲ ପାଉଛୁ ବୋଲି ମୁଁ ଶୁଣିଥିଲି। ଏ କଥା ମୋତେ ନନ୍ଦିନୀ କହୁଥିଲା। ତୁ ତାକୁ ଭୁଲିଯା, ମୁଁ ତାକୁ ଭଲ ପାଉଛି। ଆପଣମାନେ ଯଦି ଏହି ଭିଡ଼ିଓର ସେକେଣ୍ଡ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ
କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓଟାକୁ।